କ୍ଲାସ୍ ପିଲା ତମେ ସବୁ କୋଉ କ୍ଲାସ୍ ପିଲା ଜଲ୍ଦି ଜଲ୍ଦି ଚାରିକି କହିଦିଅ ଚାରିକି କହିଦିଅ ନାମ କୁହ ଆଉ କ୍ଲାସ୍ କୁହ ମ୍ୟାଡ଼ାମ୍ ନମସ୍କାର ଡକ୍ଟର ଭାଗିରଥୀ କାଣ୍ଡି ମ୍ୟାଡ଼ାମ୍ ମୁଁ 88 to 91 ରହିଛି ଆପଣଙ୍କ ମ୍ୟାଡ଼ାମ୍ ମୁଁ ଓଡ଼ିଶା ଏଜୁକେସନାଲ୍ କଲେଜ ବ୍ରାଞ୍ଚ ଜଏନ୍ କରି ବର୍ତ୍ତମାନ ଡେପୁଟି ଡାଇରେକ୍ଟର ହାୟର ସେକେଣ୍ଡାରୀ ପୋଲିସ୍ ଭେରି ଗୁଡ଼୍ ଚାକିରି କରୁଥିଲେ ଏ ସ୍କୁଲକୁ ଆସିଛି କଲେଜରେ ପଢ଼ୁଥିଲେ ଏ ସ୍କୁଲକୁ ଆସିଛି କାହିଁକିନା ମୋ ରିଲେଟିଭ୍ ସବୁକୁ ମୁଁ ଆଡ଼ମିସନ୍ କରିବାକୁ ଆସୁଥିଲି ଏଠି ସେତେବେଳେ ଆଜିକାଲି ପରିସ୍ଥିତି ନଥିଲା ମୁଁ ଏବେ ମୋ ସ୍କୁଲକୁ ବି ଯିବି ଆଉ ମୋର ହଷ୍ଟେଲକୁ ବି ଯିବି ସେତେବେଳେ ଏଭଳିଆ ପରିସ୍ଥିତି ନଥିଲା ଆଉ ଯେଉଁ ମୁଁ ଗାଁରୁ ଆସିଛି ଉପରବଡ଼ା ଗାଁ ଉପରବଡ଼ା ଗାଁ ସ୍କୁଲ ଆଜି ପକ୍କା ହେଇଥିବ ଛାତ ଘର ହେଇଥିବ ସେତେବେଳେ ମାଟି ଘର ଥିଲା ଖପର ଘର ଥିଲା ତଳେ କିଛି କିଛି ସିମେଣ୍ଟ ଦିଆଯାଇଥିଲା କିଛି ଉଠି ଯାଇଥିଲା ଅଧା ଆମେ ଗୋବର ଦେଉଥିଲୁ ସପ୍ତାହରେ ଥରେ ଗୋବର ଦେଉଥିଲୁ ଝାଡ଼ୁ କରୁଥିଲୁ ସବୁଦିନ ଏ ପରିସ୍ଥିତି ନଥିଲା ଆଜି ପରିସ୍ଥିତି ବଦଳି ଯାଇଛି ତୁମେ ସବୁ ବହୁତ ଭାଗ୍ୟବାନ ପିଲା ଆଉ ଏଇ ପରିସ୍ଥିତି ଦେଇକରି ଗତି କରିବାକୁ ପଡ଼ିବ ଆମର ଲକ୍ଷ୍ୟ ଏ ପରିବେଶ ନୁହଁ ଆମର ଲକ୍ଷ୍ୟ ପରିବେଶ ତ ନିଷ୍ଠ ହେବା ଦରକାର ଅନୁକୂଳ ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଗାଁରୁ ଆସିଛୁ ଆମର ଲକ୍ଷ୍ୟ ହେବା ଦରକାର ଆମେ ଯେଉଁ ଯାହା ହେବାକୁ ଚାହୁଁଛୁ କିଛି ସମୟ ପାଇଁ ଶିକ୍ଷୟିତ୍ରୀ ଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ ଆଜି ପୁଣି ଥରେ ଏହି ବିଦ୍ୟାଳୟର ଏହି ଶ୍ରେଣୀଗୃହରେ ଆମମାନଙ୍କ ସହିତ ଆପଣଙ୍କୁ କିପରି ଲାଗିଛି ନିଶ୍ଚିତ ଭାବରେ ମୋର ସେ ପୁରୁଣା କଥା ଅଛି ବାପା ମାଆଙ୍କର ଆଶୀର୍ବାଦ ଅଛି ଆଉ ତୁମେ ଭଲ ପଢ଼ ଆଉ ମୋତେ ବହୁତ ଭଲ ଲାଗୁଛି ଆଉ ତୁମମାନଙ୍କୁ ଦେଖିକରି ଏପଟେ ଯେଉଁ ଆଲୁମିନା ସବୁ ଆସିଛନ୍ତି କିଏ ଡକ୍ଟର ପଢ଼ୁଛି କିଏ ଇଞ୍ଜିନିୟରିଂ କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି ମୁଁ ଏମାନଙ୍କୁ ଦେଖିକରି ବି ବହୁତ ଖୁସି ହେଉଛି ହେଲା ମୋର କେହି ରୋଲ୍ ମଡ଼େଲ ନଥିଲେ କାହିଁକି ମୋର ରୋଲ୍ ମୋର ଜେଜେମା ସେ ଜେଜେମା କିଏ ବହୁତ ଆସିଥିଲେ ଗାଁରେ ଗାଁ ଗହଳିରେ ଯେମିତିକି ନା ନା ତାଙ୍କର ଥିଲା ସମସ୍ତଙ୍କୁ ସହଯୋଗ କରୁଥିଲେ କାହାର ଜ୍ୱର ହେଲା କାହାର ଅସୁଖ ହେଲା କାହାର କିଏ ମା ହେବାକୁ ଯାଉଛି ହଁ କାହାର କ'ଣ ହେଲା ସେ ତା ପାଖକୁ ଯାଉଥିଲେ ସିଏ ମୋର ଜେଜେମା ମୋର କେଉଁକି ମୁଁ ଦେଶ ବିଦେଶ ବିଷୟରେ ମୋ ପାଖରେ କିଛି ଜ୍ଞାନ ଦରଥିଲା ଶୁଣ